କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଯେକୌଣସି ଅଞ୍ଚଳରେ ଯଦି ପାର୍ଟି ଫିଟାଯିବ, ଖାସ କରିକି ଏଇ ଯେଉଁ ମହାଙ୍ଗା କଥା କୁହାଯାଉଛି, ମହାଙ୍ଗାର ଅବସ୍ଥା ଆଜିକା ଦିନରେ ନୁହଁ, 2009 ମସିହା ଠାରୁ ସେ ଯେଉଁଦିନଠୁ ସେଠି ପ୍ରାର୍ଥୀତ୍ୱ ଭାବେ ଗ୍ରହଣ କରିଛନ୍ତି ବିଧାୟକ ମହୋଦୟ, ବର୍ତ୍ତମାନର ବିଧାୟକ ମହୋଦୟ, ସେ ଯେହେତୁ ଲମ୍ବା ସମୟ ଧରି ସେଠି ଶାସନ ଗାଦିରେ ବସିଛନ୍ତି, ସେଠାର ବିଧାୟକ ଭାବେ ପରିଚିତ ଅଛନ୍ତି, ଏଣୁ ସେଠିର ଦୁର୍ନୀତିର ତାଲିକା ବି ଲମ୍ବା। ଏଣୁ ଏ ଦୁର୍ନୀତିର ଲମ୍ବା ତାଲିକା ବିରୋଧରେ ସେଠାକାର ବିରୋଧୀ ଦଳ ବହୁ ସମୟରେ ବିଭିନ୍ନ ଫୋରମ୍ରେ ବିଭିନ୍ନ ଢଙ୍ଗରେ ସେସବୁ ଉତ୍ଥାପନ କରିଛନ୍ତି ଏବଂ ସେମାନଙ୍କୁ ଅଡ଼ୁଆ ହୋଇକି ପଡ଼ିଛି। ଏଣୁ ଯେଉଁମାନେ ତାଙ୍କ ବାଟରେ ଅଡ଼ୁଆ ହେଉଛନ୍ତି, ସେ ଅଡ଼ୁଆକୁ ଅପରେସନ୍ କରିବା ପାଇଁ ତାଙ୍କ ପାଖରେ କେବଳ ଗୋଟିଏ ରାସ୍ତା, ଯେ ତାହାକୁ ହତ୍ୟା କରିବା ବା ତା ପାର୍ଟି ବନ୍ଦ କରିବା ପାଇଁ ତାକୁ ମାଡ଼ ମାରିବା, ଧମକେଇବା, ଏ ହେଲା ତାଙ୍କର ଗୋଟିଏ ରାସ୍ତା ବର୍ତ୍ତମାନ। ଆଉ ଯେଉଁ କଥା ରହିଛି କି ବିଭାଗୀୟ ମନ୍ତ୍ରୀ ନିଜେ ଆଇନ ବିଭାଗରେ ରହି ତାଙ୍କରି ଉପରେ ଯଦି ଅଭିଯୋଗ ଆସୁଛି, ଏଫ୍ଆଇଆର୍ ହୋଇଛି, ଏଫ୍ଆଇଆର୍ରେ ନାଁ ବି ରେଜିଷ୍ଟର ଅଛି, ତାଙ୍କ ସମ୍ପର୍କୀୟ ଲୋକ ଯଦି ଥାନାରେ ରହିବେ, ତାହେଲେ ସେ କ୍ଷେତ୍ରରେ କିଭଳି ଭାବେ ଗୋଟେ ତଦନ୍ତ ପ୍ରକ୍ରିୟା ନିରପେକ୍ଷ ଭାବରେ ଏବଂ ସାଧାରଣ ଜନତାଙ୍କୁ ନ୍ୟାୟ ଦେଲା ଭଳି ତଦନ୍ତ ହୋଇପାରିବ ବୋଲି ଆମେ ଆଶା କରିବା।